ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଭିଡ଼ିଓ ଧରି ଆସିଛି, ଯାହାକି ଆମର ଘର ଘରେ ଯେକୌଣସି ଜିନିଷ ଆମେ ପୁରୁଣା ହେଲା ପରେ ଫୋପାଡ଼ି ଦେଉଛେ, ତାକୁ ଆମେ କେମିତି ସଫାସୁତୁରା କ୍ଲିନ୍ କରିପାରିବା, ପରିଷ୍କାର କରି ରଖିପାରିବା ଆଉ ବିନା ମାର୍କେଟକୁ ନ ଯାଇକିନା କିଛି ଜିନିଷ ଆମ ଘରେ ଜିନିଷ ବ୍ୟବହାର କରିପାରିବା। ତ ଏମିତି କିଛି ଜିନିଷ ଘରୋଇ ଉପଚାରକୁ ନେଇକି ମୁଁ କିଛିଟା ଟିପ୍ସ ଭିଡ଼ିଓ ଆଣିଦେଇଛି। ତ ଚାଲନ୍ତୁ, ଟିପ୍ସ ଭିଡ଼ିଓକୁ ଦେଖିବା କ'ଣ କ'ଣ ଆଜି ଅଛି। ତ ଦେଖିପାରୁଥିବେ, ମୁଁ ଫାଷ୍ଟରେ ଆପଣମାନଙ୍କୁ ଗୋଟେ ପିଲାଙ୍କ ରବର ଏଇଟା ଦେଖିପାରୁଥିବେ। ଆଉ ସମସ୍ତଙ୍କ ଘରେ ତ ପ୍ରାୟ ଛୋଟ ପିଲା ରୁହନ୍ତି। ଆଉ ଟିକେ ଯଦି ରବର ପୁରୁଣା ହେଇଯାଏ ନା, ପିଲାମାନେ ଫୋପାଡ଼ି ଦିଅନ୍ତି। ଟିକେ ମସିଆ ହେଇଯାଏ, ଚାରିପଟେ ପେନସିଲ୍ ପେନ୍ରେ ଗାରେଇ ଦିଅନ୍ତି କିମ୍ବା ମସିଆ ହେଇଯାଏ, ତ ପିଲାମାନେ ତାକୁ ଫୋପାଡ଼ି ଦେଇଥାନ୍ତି। ତ ଆ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ସା ଟିପ୍ସ ଆଣିଦେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ନେଇଛି, ତେଲ ନେଇଯାଇଛି ମୁଁ। ତ ଯେକୌଣସି ତେଲ ଆପଣ ବ୍ୟବହାର କରିବେ। ମୁଁ କିନ୍ତୁ ବାସ୍ନା ତେଲ ଏଇଥିପାଇଁ ନେଇଛି ଯେ ରବର ଟିକେ ପିଲା ପାଇଁ ପିଲାମାନଙ୍କର ସ୍ମେଲ୍ ହେବ, ଭଲ ବାସ୍ନା ହେବ ଟିକେ। ତ ଦେଖିପାରୁଥିବେ, ମୁଁ ଏଥିରୁ 2 ଠୋପା ପକାଇ ଦେଇଛି। 2 ଠୋପା ପକାଇକି ଆକୁ ଏମିତି ଆପଣମାନେ କ'ଣ କରିବେ, ସେ ରବରକୁ ଘଷି ଦେବେ ପରିଷ୍କାର କରିକିନା। କାରଣ ଏମିତି ଘରେ ଦେଖିପାରୁଥିବେ, ଜାଣୁଥିବେ, ପ୍ରାୟ ପିଲାଙ୍କ ମାନେ ଏମିତି ରବର ଦରଦରଟା ହେଲାକୁ ଫୋପାଡ଼ି ଦିଅନ୍ତି, ବ୍ୟବହାର କରନ୍ତିନି ପିଲାମାନେ। କିନ୍ତୁ ଆମେ ଯେହେତୁ କିଣିକି ଆଣୁଛେ, ତାକୁ ଏମିତି ଏଇ ଟାଇପ୍ର କରନ୍ତୁ। ଗୋଟେ କଟନ୍ କପଡ଼ାରେ ତାକୁ ପରିଷ୍କାର ଭାବରେ ପୋଛି ଦିଅନ୍ତୁ। ତାପରେ ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି ରବରଟି। ଆକୁ ପିଲାମାନେ ଖୁସିରେ ପୁଣି ବ୍ୟବହାର କରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ସେକେଣ୍ଡ ଟିପ୍ସକୁ ଯିବା। ଗୋଟେ ଲିପଷ୍ଟିକ୍ ନେଇଛି। ତ ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଝିଅ ବୋହୂମାନେ ଲିପଷ୍ଟିକ୍ ଲଗାଉଛନ୍ତି। ତ ଡିପ୍ କଲର୍ ମନେକର ଆମ ଘରେ ଅଛି କି ଗେଷ୍ଟ ଗୋଟେ କୌଣସି ଆସିଯାଇଛନ୍ତି, ତାଙ୍କୁ ଲାଇଟ୍ କଲର୍ ପସନ୍ଦ, ମାନେ ପସନ୍ଦ, ଆମ ଘରେ ଡିପ୍ କଲର୍ ଅଛି। ତ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ କିଣିପାରିବା? ତ ଆମେ କେମିତି ଆକୁ ଆଡ଼ଜଷ୍ଟମେଣ୍ଟ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଏଇଟା ରେଡ଼୍ କଲର୍ର ଗୋଟେ ଡିପ୍ କଲର୍, ବହୁତ ଡିପ୍ କଲର୍ ଗୋଟେ ଲିକ୍ୱିଡ଼ର ଲିପଷ୍ଟିକ୍ଟା ଅଛି। ତ ଆକୁ ଯଦି ଆମେ ଲାଇଟ୍ କଲର୍ କରିବାକୁ ଚାହିଁବା, ତ କେମିତି କରିବା, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ କ'ଣ କରିବେ, ଏମିତି ଗୋଟେ ଛୋଟ ପ୍ଲେଟ୍ ନେଇଯିବେ। ସେ ପ୍ଲେଟ୍ରେ ଆକୁ ଅଳ୍ପ କିଛି, ଯାହା ଯେତିକି ୟୁଜ୍ କରିବେ ସେତିକି ସାଙ୍ଗେ ସାଙ୍ଗେ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣମାନଙ୍କ ଘରେ ତ ନିହାତି ଭାବରେ ଦେଖିପାରୁଥିବେ, ମୁଁ କେମିତି ସେଇ ପ୍ଲେଟ୍ରେ ଟିକେ କାଢ଼ି ଦେଉଛି, ନହେଲେ ଆପଣମାନେ ହାତରେ କାଢ଼ିବେ। ତ ଫାଉଣ୍ଡେସନ୍ ତ ନିହାତି ସମସ୍ତଙ୍କ ଘରେ ଥିବ। ଟିକେ ଫାଉଣ୍ଡେସନ୍ ନେବେ, ନହେଲେ ବେବି କ୍ରିମ୍ ହେଉ କିମ୍ବା ଆମର ସିସି କ୍ରିମ୍ ହେଉ, ଏସବୁ ଜିନିଷ ୟୁଜ୍ କରିପାରିବେ। ତାକୁ ଟିକେ କ'ଣ କରିବେ, ସେମିତି ସେ କରକୁ ଜଷ୍ଟ ଟିକେ କାଢ଼ିଦେବେ, କାରଣ ଏଇଟା ବି ଲାଗିଲେ ଓଠରେ କିଛି ଖରାପ ନାହିଁ। ତ ଆକୁ କ'ଣ କରିବେ ଆପଣମାନେ, ସେ 2ଟା ଫାଉଣ୍ଡେସନ୍କୁ ଆକୁ ଟିକେ ଏମିତି ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣମାନେ ଜାଣିଥିବେ, ଫାଉଣ୍ଡେସନ୍ ହ୍ୱାଇଟ୍କୁ ଲିପଷ୍ଟିକ୍ ନିଶ୍ଚିନ୍ତ ଭାବରେ କଲର୍ଟା ଫିକା ଆସିଯିବ। ଆଉ ଦେଖନ୍ତୁ କେଉଁ କଲର୍ ଆସିଲା। ଦେଖନ୍ତୁ, ଏଇଟା ରେଡ଼୍କୁ ଏଇଟା ଟିକେ ଫିକା ରାନୀ ଆସିଲା, ଆଉ ବାକି ବହୁତ ସୁନ୍ଦର ଆସିଲା। ଫିକା କଲର୍ଟା ବହୁତ ସୁନ୍ଦର ଲାଗୁଛି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏମିତି ପିଆଜ, ସମସ୍ତଙ୍କ ଘରେ ତ ଆଗ ନିହାତି ପିଆଜ ତ ନିହାତି ଦରକାର। ତ ପିଆଜକୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ହାତ ଆମେ କାଟୁଛେ, ହାତ ସ୍ମେଲ୍ ହେଉଛି, କଳା କଳା ଦାଗ ପଡ଼ିଯାଉଛି, ତା ପାଇଁ ମୋତେ ସୁନ୍ଦର ସା ଗୋଟେ ଟିପ୍ସ ଆଣିଛି। ଦେଖିପାରୁଥିବେ, ମୁଁ ପାଣି ନେଇଛି। ଆଉ ପାଣି ଜଷ୍ଟ ଟିକେ ନଖ ଉଷୁମ ପାଣି। ନଖ ଉଷୁମ ପାଣିରେ ଆପଣମାନେ କ'ଣ କରିବେ ନା, ଘରେ ଯେକୌଣସି ଆମର ଘରେ ଯେକୌଣସି ପାଉଡ଼ର ହେଉ କିମ୍ବା ଆମର ସାମ୍ପୋ ହେଉ କିମ୍ବା ମାନେ ପାଉଡ଼ର, ସାମ୍ପୋ ହେଉ, ଏମିତି ପକାଇଦେବେ। ମୁଁ ତ ଏବେ ପାଉଡ଼ର ପକାଇ ଦେଇଛି। ଦେଖିପାରୁଥିବେ, ଯେତିକି ଆପଣମାନଙ୍କର ଦରକାର ସେତିକି ପାଉଡ଼ର ପକାଇଦେବେ। ତାପରେ ସେ ହାତଟାକୁ ଏମିତି ପରିଷ୍କାର କରି ସେଥିରେ ଧୋଇବେ। ଆଉ ଯଦି ଅଧିକ ସ୍ମେଲ୍ ହେଉଛି, ଅଧିକ ସ୍ମେଲ୍ ହେଉଛି, ଯେଉଁଟାକି ଆମେ ଲେମ୍ବୁ ଚୁପୁଡ଼ିକି ଫୋପାଡ଼ି ଦେଉଛେ ତା ଯେଉଁ ଚୋପାଟାକୁ, ସେଇ ଚୋପାଟାକୁ କ'ଣ କରିବେ, ଆପଣ ଯଦି କଲେକ୍ଟ କରି ରଖୁଛନ୍ତି, ତ ହାତରେ ସବୁଆଡ଼େ ମାରିବେ। ତ ଲେମ୍ବୁ ମାରିଲେ ତ ଜାଣିଥିବେ, ହାତ ସ୍ମୁଥ୍ ହୁଏ, ପୁରା ଭଲ ପରିଷ୍କାର ବି ହେଇଯାଏ। ଆଶା କରୁଛି ଏଇ ଟିପ୍ସଟି ଆପଣ ଦେଖନ୍ତୁ। ମୁଁ କିଛି ଏଠି ସିଝା ଆଳୁ ନେଇଛି, ଯାହାକି ଆମର ସିଝା ଆଳୁ ଆମର ଫ୍ରିଜ୍ରେ ରଖିଲେ ଗୋଟେ ଦିନ ନହେଲେ 2 ଦିନ, ତାପରକୁ ଲାଳ ଟାଇପ୍ର ହେଇଯାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସିଝା ଆଳୁ ଆମେ ଫ୍ରିଜ୍ରେ କେମିତି ରଖିବା, ଯାହାକି ଆମର 3-4 ଦିନ, 5 ଦିନ ପାଖାପାଖି ରହିପାରିବ। ଆଉ ଗୃହିଣୀମାନେ ତ ଜାଣିଥିବେ, ଆଳୁଟା ମେନ୍ ଦରକାର ରୋଷେଇରେ। ଆମର ତ ନିହାତି ଭାବରେ ଆଳୁ ଦରକାର। ଆଉ ଆଳୁଟା ସିଝିଗଲା ମାନେ ଆମର କିଛି ନହେଲେ ବି ଆଳୁ ସିଝାରେ ବି କାମ ଚଳେ। ତ ନିହାତି ଭାବରେ ଦେଖନ୍ତୁ, ଆଉ ଆଳୁ ଯଦି ଏମିତି ସିଝେଇକି ରଖୁଛନ୍ତି, ତ ଭଲ ଭାବରେ ତାକୁ କ'ଣ କରନ୍ତୁ, ପାଣିରୁ ଛାଣି ଦିଅନ୍ତୁ, ଶୁଖା ଟିକେ କରିଦିଅନ୍ତୁ, ମାନେ କି ଯାହାକି ଆମର ଶୁଖିଲା ହେଇକି ରହିବ। ତା ଦେହରେ ଯେଉଁ ଆପଣମାନଙ୍କ ରୋଷେଇ ପାଇଁ ଯେଉଁ ତେଲ ୟୁଜ୍ କରନ୍ତି, ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ରୋଷେଇରେ ବ୍ୟବହାର କରନ୍ତି, ତାକୁ କ'ଣ କରିବେ, ସେ ଯେଉଁ ଆଳୁ ସିଝେଇ ଦେଇଥିବେ, ପାଣି ଛାଡ଼ି ଯାଇଥିବ, ତ ସେଇଥିରେ ଆପଣମାନେ ଗୋଳେଇ ଦିଅନ୍ତୁ, ପରିଷ୍କାର କି ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଆପଣମାନଙ୍କର ଯଦି ୟୁଜ୍ ହେଉନି ଆଳୁ, ଯଦି ଆପଣମାନଙ୍କର ଖାଇବାକୁ ମାନେ ଦରକାର ଏବେ ନାହିଁ, ତ ନିହାତି 2-3 ଦିନ ରଖିପାରିବେ ଆକୁ, ଆରାମସେ ରଖିପାରିବେ ଆକୁ। ଏଇ ଟାଇପ୍ର ଏମିତି ଗୋଳେଇକି ଆପଣମାନେ କ'ଣ କରିବେ, ଏମିତି ପ୍ଲେଟ୍ ସହକାରେ ନେଇକି ଫ୍ରିଜ୍ରେ ରଖିପାରିବେ, ନିହାତି ଭାବରେ ରହିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିବ। ତ ଏଇଟା ଶେଷ ଟିପ୍ସ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଏ ଟିପ୍ସଟା, ତ ଧ୍ୟାନ ସେ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ଗୋଟେ ବେଲାରେ ପାଣି ବସେଇଛି ଆଉ ଗ୍ୟାସ୍ ଉପରେ ପାଣି ବସେଇଛି। ଦେଖନ୍ତୁ, ମୁଁ ନର୍ମାଲି ଚା ପାଇଁ ପାଣି ବସେଇଛି ଆଉ ଲାଲି ଚା ପାଇଁ ପକେଇଦେଲି ଟିକେ ଚାହାପତି ମୁଁ ପକେଇଛି। ଆଉ ଚାହାପତିକି ମୁଁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଆପଣ ଭାବୁଥିବେ ଚାହାପତି କ'ଣ ଗୋଟେ, ଏଇଟା ବହୁତ ସୁନ୍ଦର ସାର୍ ଟିପ୍ସଟା। ତ ଦେଖିପାରୁଥିବେ, ଚାହାପତି ମୁଁ ପକେଇଛି, ଫୁଟି ଆସିଲାଣି। ତାକୁ ଫୁଟିବାକୁ ଟିକେ ଛାଡ଼ି ଦିଅନ୍ତୁ। ତ ତାପରେ କ'ଣ କରେ, ଟିକେ ଜଷ୍ଟ ଫୁଟିଲା ପରେ ଆପଣମାନଙ୍କ ପାଖରେ ଯଦି ଦେହ ଲଗା ସାବୁନ ହେଉ, ବାସ୍ନା ସାବୁନ ହେଉ, ସଫା ସାବୁନ ହେଉ, ବାସନ ମଜା ସାବୁନ ହେଉ, ଯେକୌଣସି ସାବୁନ ଅଛି, ତାକୁ ଗ୍ରିଟରରେ ଏମିତି କୋରିକି ଟିକେ ପକାଇ ଦିଅନ୍ତୁ। ମାନେ ଏମିତି ଗ୍ରିଟରରେ ଅଳ୍ପ କିଛି, ଯେତିକି ଦରକାର ଆପଣଙ୍କର ସେତିକି କ୍ୱାଣ୍ଟିଟିର କୋରିକି ପକାଇ ଦିଅନ୍ତୁ। ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଫୁଟିବ। ସେ ଫୁଟିଲା ପରେ ଆର ଗୋଟେ ବହୁତ ସୁନ୍ଦର କଲର୍ ହେଇଯିବ। ତ ସୋଢ଼ା ଟାଇପ୍ର ଇଏ କାମ ଦେବ। ତ ଦେଖିପାରୁଥିବେ, ଚାହାପତି ଆଉ ସାବୁନ ଆଉ ପାଣି ଏମିତି ଫୁଟିଲା। ତ ଫୁଟିଲା ପରେ ଏଇଟା କେଉଁ କାମରେ ଲାଗୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ବହୁତ ଘରର ବହୁତ ଜିନିଷ ପରିଷ୍କାର କରିବ। ତ ଦେଖିପାରୁଥିବେ, ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି ନା, ଏ ଗ୍ଲାସ୍ଟା ଏମିତି ଆମେ ଥୋଇଲା ବେଳେ ମାନେ ତଳେ ଏମିତି ରହିଯାଏ ଲାଗିକି ଦାଗ, କିମ୍ବା କପ୍ ହଉ, ପ୍ଲେଟ୍ ହଉ, କାଚ ଜିନିଷ ହଉ, ଏମିତି ଜିନିଷରେ କ'ଣ ହୁଏ, ବହୁତ ଦିନ ୟୁଜ୍ ନ କଲେ ସେ କ'ଣ ହେବ, ଦାଗ ଟାଇପ୍ର ଗୋଟେ ବସିଯାଏ, ଯାହାକି ଆମେ ବାସନ ମାନେ ମାଜିଲେ ସେଇଟା ଛାଡ଼େନି। ଆପଣମାନଙ୍କର ଯଦି ସେମିତି କିଛି ଜିନିଷ ଅଛି, ତାକୁ ଆକୁ କ'ଣ କରିବେ, ଗୋଟେ ଜାଗାରେ ସେ ପାଣିଟାକୁ କାଢ଼ିଦେବେ। ଟିକେ ଉଷୁମ ଥିବ, ତାକୁ କ'ଣ କରିବେ, ଏମିତି ଭିଜେଇ ଦେବେ। କିଛି ସମୟ ଭିଜେଇଲା ପରେ ସେ ଅଟୋମେଟିକ୍ ସେ ଯେଉଁ ଜାଗାରା ସବୁ ବସିଲା ପରିକା ମଳି ହେଇଥିବ, କିମ୍ବା କପ୍ର ମଝିଟା ହଉ, ପଛପଟ ହଉ, ଏମିତି ସମସ୍ତଙ୍କ ଘରେ ଏଇଟା ହେଇଥାଏ। ବହୁତ ଦିନ ୟୁଜ୍ ନ କଲା ପରେ ସେ ମାନେ ଦାଗଟା ରହିଥାଏ। ତ ଦେଖିବେ, ପୁରା କ୍ଲିନ୍ ହେଇଯିବ। କିଛି ମାଜିବା ଆଉ ଦରକାର ନାହିଁ କି ଆଉ ତାକୁ ମାନେ କିଛି କପଡ଼ା ମାରିବା ଦରକାର ନାହିଁ। ଦେଖିପାରୁଥିବେ, ମୁଁ ଏମିତି ଭିଜେଇ ଦେଇଛି ଆଉ ସେ ମଳି ଯେଉଁ ତଳେ ଯେଉଁ ଦାଗରା ସେ ଆରାମସେ ଛାଡ଼ିଯିବ। କାରଣ କପ୍ରା ୟୁଜ୍, ମୋର ଗ୍ଲାସ୍ରା ୟୁଜ୍ ହେଇନି, ଏଇଟା ବହୁତ ଦିନର ଥୁଆ ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଯେଉଁ ପଛପଟେ ଲାଗିଥିଲା। ଏଇଟା ହେଲା, ଏଇଟା ଗୋଟେ ପୁରୁଣା ଗ୍ଲାସ୍ଟା, ଏଇଟା ବି ଲାଗିଛି, କିନ୍ତୁ ଏଇଟା କ୍ଲିନ୍ ହେଇନି। କାରଣ ଦେଖନ୍ତୁ, ସେଇଟା କେତେ ପରିଷ୍କାର ପରିଷ୍କାର ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।